ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ମୁଁ ମୋର ହେୟାର୍ ଅଏଲ୍ ବନାଉଥିଲି, ଭାବିଲି କି ଆପଣଙ୍କ ସହ ସେୟାର କରିଦେବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ହେୟାର୍ ଅଏଲ୍ ବନେଇବା ପାଇଁ ମୁଁ ଏଇଠି ନେଇଛି ଏଲୋଭେରା, ମନ୍ଦାର ପତ୍ର, ମନ୍ଦାର ଫୁଲ ଆଉ କଟା ପିଆଜ, ଭୃସଙ୍ଗ ପତ୍ର ଆଉ କଳା ଜିରା ଆଉ ମେଥି, ଏସବୁ ନେଇକି ତାପରେ ମୁଁ ଗୋଟେ କଡ଼ା ଗରମ କରିଦେଇଥିଲି। ଆଉ ଏଇଠି ମୁଁ ସବୁ ଜିନିଷ ନେଇକି ସେଇଠି ପକାଇ ଦେଉଛି। ଦେଖନ୍ତୁ, ଏମିତି ଭଲ ଭାବେ ପକାଇକି ମିକ୍ସ କରିଦେବେ। ତାପରେ ମୁଁ ଏଇଠି ନେଇଛି ମଷ୍ଟର୍ଡ଼ ଅଏଲ୍। ହଁ, ସୋରିଷ ତେଲ ବହୁତ ହିଁ ଭଲ ଆପଣଙ୍କ ହେୟାର୍ ପାଇଁ। ଆଉ ଆପଣ ହେୟାର୍ରେ ଲଗାଇବେ, ଆପଣଙ୍କ ଚୁଟି କଳା ହେବ, ଚୁଟି ଝଡ଼ିବନି, ବହୁତ ହି ବେନିଫିଟ୍। ତ ଆପଣ ନିହାତି ଟ୍ରାଏ କରିବେ ସୋରିଷ ତେଲ। ଆପଣ ଭାବୁଥିବେ କି ଏଇଟା ତ ଲଗାଇଲେ ହେୟାର୍ ଷ୍ଟିକି ହେଇଯିବ। କିଛି ନାହିଁ, ଆପଣ ହେୟାର୍ ୱାଶ୍ କରିବା ଘଣ୍ଟେ କି 2 ଘଣ୍ଟା ପୂର୍ବରୁ ଆପଣ ଏଇଟା ଲଗାଇ ଦେଇଥିବେ, ତାପରେ ଆପଣ ହେୟାର୍ ୱାଶ୍ କରିଦେବେ। ଦେଖନ୍ତୁ, ଏଇଠି ମୋର ଭଲ ଭାବେ ହେଇଗଲାଣି। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଏବେ କିଛି ସମୟ ଆମେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏକୁ ଭଲ ଭାବେ ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଛାଣି ଦେଇଛି ଭଲ ଭାବେ। ତାପରେ ଆପଣ ଗୋଟେ ଛୋଟ ବୋଟଲ୍ କିମ୍ବା ଆପଣ ହାତରେ ବି ଲଗାଇ ପାରିବେ, ବଟ୍ ମୁଁ ଏଇଠି ନେଇଛି ଗୋଟେ ଛୋଟ ବୋଟଲ୍, ଯେଉଁଟାକି ଆପଣଙ୍କୁ ଅନଲାଇନ୍ରେ ଆରାମସେ ମିଳିଯିବ। ମୁଁ ତ ଅନଲାଇନ୍ରୁ ଆଣିଥିଲି। ତାପରେ ଦେଖନ୍ତୁ, ଏମିତି ଭଲ ଭାବେ ନେଇକି ସବୁ ଅଏଲ୍କୁ ଭଲସେ ଲଗାଇବେ। ତାପରେ ଟିକେ ମସାଜ କରିବେ। ମସାଜ ତ କଲେ ବହୁତ ହିଁ ଭଲ। ଯଦି ଆପଣଙ୍କ ପାଖରେ କିଏ ଥିବ ତ ଆପଣ କହିବେ। ମୁଁ ତ ଏଠି ନିଜେ ନିଜେ ମସାଜ କରୁଛି। ଭଲସେ ଲଗେଇକି ଆପଣ ଆରାମସେ ଗୋଟେ ବେଣୀ କରିଦେବେ। 2 ଘଣ୍ଟା ପାଇଁ ଆରାମସେ ଆପଣ ଛାଡ଼ିଦେବେ ତାକୁ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବେ ହେୟାର୍କୁ ବେଣୀ କରିଦେଇଛି। ଏବେ ମୁଁ ହେୟାର୍କୁ ଏବେ ଭଲ ଭାବେ ବାନ୍ଧି ଦେଉଛି। ବାନ୍ଧିଲା ପରେ ଆପଣ ୟାକୁ ଛାଡ଼ିଦେବେ ଘଣ୍ଟେ କିମ୍ବା 2 ଘଣ୍ଟା। 2 ଘଣ୍ଟା ପରେ ଆପଣ ଭଲ ଭାବେ ହେୟାର୍ ୱାଶ୍ କରିଦେବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।